ହଁ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ, ସେଇଭଳିଆ ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜିର ଏଇ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ ନ କରି ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେଉଁ ମହାମାରୀ କରୋନା ବା କୋଭିଡ଼-19 ଯେଉଁ ଆସିଥିଲା 2019 ଏବଂ 2020 ମସିହାରେ, ଥରେ ଭାବନ୍ତୁ ସେହି ସମୟରେ ଯେଉଁ ଲୋକଙ୍କର କେତେ ଅସୁବିଧା ହେଇଥିଲା। ଯେଉଁ ଆମର ଭାଇ ଭଉଣୀମାନେ ଅଛନ୍ତି, ଯେଉଁ ଦାଦନ ଖଟିବାକୁ ବାହାରକୁ ଯାଇଥିଲେ, ସେମାନେ କେତେ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଥରେ ଭାବିକି ଦେଖନ୍ତୁ। ସେହି ସମୟ ଚିନ୍ତା କଲା ବେଳକୁ ଆଖିରୁ ଲୁହ ଆସିଯିବ ଆଜ୍ଞା, କାରଣ ସେହି ସମୟକୁ ଏବେ ବି ଭୁଲି ହେବନି। ସେତେବେଳେ ବହୁତ ଲୋକ ଅଛନ୍ତି ଯିଏକି ସାହାଯ୍ୟର ହାତ ବଢ଼େଇଥିଲେ ଏବଂ ଆମେ ଆଜି ଏମିତି ଜଣେ କଳାକାର, ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଏମିତି କଳାକାରଙ୍କ ବିଷୟରେ ଆପଣମାନଙ୍କୁ ମୁଁ ସେୟାର କରିବି। ଆପଣମାନେ ସମସ୍ତେ ତାଙ୍କୁ ଜାଣିଥିବେ, ତ ତାଙ୍କ ବିଷୟରେ ମୁଁ ଆଜି ଡିସ୍କସ୍ କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଯେଉଁ ମୁଁ କହିଲି 2019 ଏବଂ 2020ରେ ଯେଉଁ ମହାମାରୀ ଆସିଥିଲା, ସେତେବେଳେ ସମସ୍ତଙ୍କ ମୁହଁରୁ ଯେଉଁ ଟିକିଏ ବି ହସ ଥିଲା ନା, ସେ ହସ ଆଉ ନଥିଲା। ସେ ହସ ଲୁହରେ ପରିଣତ ହୋଇଯାଇଥିଲା। କାରଣ ଯେଉଁ ମହାମାରୀ ଆସିଲା, ସେତେବେଳେ ଯେଉଁ ଲୋକଙ୍କର ଯେଉଁ ଅସୁବିଧା ହେଲା, ଯେଉଁ ଯାହା କାମ କରୁଥିଲେ, ସେ କାମ ମଧ୍ୟ ସେହି ସମୟରେ ତାଙ୍କୁ ଛାଡ଼ିବା ପାଇଁ ବାଧ୍ୟ ହେଇଥିଲେ। କାରଣ କରୋନା ଏମିତି ହେଲା ଯେଉଁ ସବୁ ସବୁ ଜାଗାରେ ଲକଡାଉନ୍ ହେଇଗଲା, ଫଳରେ ବାହାରକୁ ଯାଇ ହେଲା ନାହିଁ। ଯାହା କାମ କରୁଥିଲେ, ସେଥିପାଇଁ ମଧ୍ୟ ଲୋକମାନେ ବହୁତ ଅସୁବିଧା ହୋଇଥିଲେ। ତ ଇଏ ତ ଗଲା କରୋନା କଥା, ଯେଉଁଟାକି କେବେ ଭୁଲି ହେବ ନାହିଁ ବା ଭଗବାନଙ୍କ କୃପାରୁ ସେମିତି ଆଉ ମହାମାରୀ ଜୀବନରେ ନ ଆସୁ, କାହିଁକିନା ଏବେ ସବୁ ଶାନ୍ତ ପରିବେଶ ଅଛି। ବେଶ ସମସ୍ତେ ହସ ଖୁସିରେ ଅଛନ୍ତି। ଏଇଭଳିଆ ସମସ୍ତେ ଖୁସିରେ ରୁହନ୍ତୁ, ଆମେ ଆଶା କରିବା। ତ ମୁଁ ଯେଉଁ କହିଲି, ଯେଉଁ ଆମ ଓଡ଼ିଆ କଳାକାର, ତାଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ ଦର୍ଶକ ବନ୍ଧୁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ପ୍ରିୟ ସବ୍ୟସାଚୀ ଭାଇ। ହଁ, ଆଜି ମୁଁ ୟାଙ୍କ ବିଷୟରେ ଆପଣଙ୍କ ମାନଙ୍କ ସହିତ ଡିଟେଲ୍ସ ସେୟାର କରିବି। ଆପଣମାନେ ଜାଣିଥିବେ ସବ୍ୟସାଚୀ ଭାଇ ବା ଆମର ସବ୍ୟ ଭାଇ, ଆପଣ ସମସ୍ତଙ୍କ ପ୍ରିୟ, ତାଙ୍କୁ ସମସ୍ତେ ଜାଣିଥିବେ। ସେ ଯେଉଁ କରୋନା ସମୟରେ ଯେଉଁ ସାହାଯ୍ୟ କରିଥିଲେ, ତାଙ୍କୁ କେହି ଭୁଲି ପାରିବେ ନା। ପ୍ରାୟ ସମସ୍ତେ ମୁଁ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରୁଛି ବସ୍ କିମ୍ବା ଟ୍ରେନ୍, ହେଲା। ଜାଣିଥିବେ ବା ପ୍ରାୟ ସମସ୍ତେ ଜାଣି ବି ନଥିବେ, ତାଙ୍କର ଯେଉଁ ସାହାଯ୍ୟ କରିଥିଲେ, ଯେଉଁ ସମୟରେ ଯେଉଁ ସାହାଯ୍ୟ କରିଥିଲେ, ଆପଣମାନେ ଦେଖିଥିବେ, ଯେଉଁ ଭିଡ଼ିଓ ସବୁ ଦେଖିଥିବେ। ସବ୍ୟ ଭାଇ ଯେଉଁ କରୋନା ମହାମାରୀ ସମୟରେ ଯେଉଁ ଦାଦନ ଖଟିବାକୁ ଆମର ଭାଇ ଭଉଣୀମାନେ ଯେଉଁ ବାହାରକୁ ଯାଇଥିଲେ, ଏମିତି ପରିସ୍ଥିତି ଆସିଲା, ସେମାନେ ସେ ଜାଗାରେ ରହିବା ପାଇଁ ଆଉ ସ୍ଥିର କରିପାରିଲେ ନାହିଁ। ପ୍ରବାସ ଓଡ଼ିଆଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ଅଭିନେତା ସବ୍ୟସାଚୀ। ସବ୍ୟ କାରଣ ତାଙ୍କର ଯେଉଁ ଯେଉଁ ଜାଗାରେ କାମ କରୁଥିଲେ, ଯେଉଁ ମାଲିକ ଯେଉଁ ସେମାନଙ୍କୁ ଯେଉଁ ମାନେ ଯେଉଁ ମାଲିକ ଅଣ୍ଡରରେ ସେମାନେ କାମ କରୁଥିଲେ, ସେମାନଙ୍କୁ ସେ ସମୟରେ ଖାଇବା ପାଇଁ ମଧ୍ୟ ଦେଉନଥିଲେ। ତାହେଲେ ଭାବନ୍ତୁ, ଯଦି ଗୋଟିଏ ଲୋକ ଦିନ ରାତି କାମ କରିବ, ଯଦି ଦି ମୁଠା ଖାଇବା ପାଇଁ ପାଇବନି, ଏହାଠୁ ଦୁଃଖ କଥା ଆଉ କ'ଣ ଅଛି ଜୀବନରେ? ପେଟ ପାଇଁ ଆଜି ଏଇ ନାଟ ଆଜ୍ଞା। ପେଟ ପାଇଁ ସବୁ ଲୋକ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ଯଦି ସେ ପେଟକୁ ଆମେ ଟିକେ ଖାଇକି ଯଦି ଟିକେ ଶାନ୍ତି ଦେଇ ନ ପାରିଲେ, ତାହେଲେ ଆଉ ଲାଭ କ'ଣ? ସେଇ ସମୟରେ ଏମିତି ବି ସିଚୁଏସନ୍ ଆସିଥିଲା, ଯେଉଁଟାକି ଆମ ଓଡ଼ିଆ ଦର୍ଶକ ଆପଣମାନେ ସମସ୍ତେ ଜାଣିଥିବେ। ତ ସେଇ ସମୟରେ ଆମ ସେ ଯେଉଁ ଅସୁବିଧା ସମୟରେ ଦରିଦ୍ରମାନଙ୍କର ସାଥୀ ବା ଆପଣମାନେ କହିପାରିବେ ଏମିତି ଜଣେ ବ୍ୟକ୍ତି ଆସିକି ସାହାଯ୍ୟ କରିଥିଲେ। ସେ ଆଉ କେହି ନୁହନ୍ତି, ସେ ଆଉ ଆମର ପ୍ରିୟ ସବ୍ୟ ଭାଇ। ହଁ, ତାଙ୍କ ପାଇଁ ଆଜି ଆମ ଓଡ଼ିଶା ବହୁତ ଗର୍ବିତ। କାରଣ ସେ ସେଇ ସମୟରେ ଯେଉଁ ଦିନ ମଜୁରୀ ଭାଇମାନେ, ଯେଉଁ ଭାଇ ଭଉଣୀମାନେ ଯେଉଁ ଦାଦନ ଖଟିବା ପାଇଁ ଯାଇଥିଲେ, ସେମାନେ ଯେଉଁ ଫସିକି ରହିଥିଲେ ଲକଡାଉନ୍ ସମୟରେ, ସେମାନେ ଓଡ଼ିଶାକୁ ଆସିପାରୁନଥିଲେ, ତାଙ୍କୁ ସେ ଓଡ଼ିଶାକୁ ଆଣିଥିଲେ। ମାନେ ସବୁ ବସ୍ ବ୍ୟବସ୍ଥା କରିଥିଲେ, ଖାଇବା ପାଇଁ ସାହାଯ୍ୟ କରିଥିଲେ, ଏମିତିକି सब्यसाची भाई का मदद से आया हूँ। जैसे हम लोग था ଆକାଉଣ୍ଟରେ ଟଙ୍କା ମଧ୍ୟ ପଠାଇଥିଲେ। ଏମିତି କେତେ ଲୋକ ଅଛନ୍ତି ଆଜ୍ଞା। ଟଙ୍କା ତ ସମସ୍ତେ ଇନକମ୍ କରୁଛନ୍ତି। ଟଙ୍କା ସମସ୍ତେ ଇନକମ୍ କରି ବଡ଼ ବଡ଼ ଷ୍ଟାର ବା ବଡ଼ ବଡ଼ ସେଲିବ୍ରିଟି ବି ଅଛନ୍ତି। କେତେ ଜଣ ଏମିତି ସାହାଯ୍ୟର ହାତ ବଢ଼େଇଥିଲେ, ମୁଁ ତ ସେ ବିଷୟରେ କିଛି କାହାକୁ ଜାଣିନାହିଁ। କିନ୍ତୁ ଏତିକି ଜାଣିଛି, ସବ୍ୟ ଭାଇ ବହୁତ ସାହାଯ୍ୟ କରୁଛନ୍ତି, ଯେଉଁଟାକି ତାଙ୍କୁ ଭଗବାନ କରନ୍ତୁ ସେ ସବୁବେଳେ ଖୁସିରେ ରୁହନ୍ତୁ। ଆଉ ଏଇଟା ତ ଜାଣିଥିବେ, ସବ୍ୟ ଭାଇଙ୍କ ମୁହଁରେ ସବୁବେଳେ ସ୍ମାଇଲ୍ ଅଲରେଡ଼ି ଥାଏ। ଏ ସ୍ମାଇଲ୍ ହିଁ ଆଜି ଆପଣମାନଙ୍କୁ ପୁଣି ଥରେ ତାଙ୍କର ଅପକମିଂ ମୁଭି ଗୋଟେ ଆସୁଛି, ସେଇଟା ତ ମୁଁ ରିଭିଲ୍ କରିବି ନାହିଁ ଏବେ, ସେଇଟା ପରେ କହିବି। ଲାଷ୍ଟକୁ ନିଶ୍ଚିତ ସେ ମୁଭିର ନାଁ କହିବି, ଆପଣମାନେ ୱେଟ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଜାଣିବା ପାଇଁ ମିଳିଲା ସବ୍ୟ ଭାଇ ଖାଇବାରେ ବହୁତ ବ୍ୟସ୍ତ ରହିଲେଣି। ଏ ଏମିତି ଖାଉଛନ୍ତି, ଖାଇକି ତାଙ୍କର ପେଟ ପୁରା ବଡ଼ ହୋଇଗଲାଣି। ଆଉ ଆପଣ କହୁଥିବେ, କ'ଣ ଖାଉଛନ୍ତି କେମିତି? ହଁ ଆଜ୍ଞା, ସତ କଥା, ସବ୍ୟ ଭାଇ ଏବେ ପୁରା ଖାଇବାରେ ବ୍ୟସ୍ତ ଅଛନ୍ତି, ଯେଉଁଥିରେ ତାଙ୍କୁ ଖାଇକି ପେଟ ପୁରା ବଡ଼ ହୋଇଗଲାଣି। ଏବଂ ସେ ଯେଉଁ ପେଟ ବଡ଼ କରୁଛନ୍ତି, ସେଇଟା ତାଙ୍କ ଅପକମିଂ ମୁଭି ଗୋଟେ ଆସୁଛି। ସେ ମୁଭିର ନାଁ ହେଉଛି ରାଣ୍ଡି ପୁଅ ଅନନ୍ତା, ଯେଉଁଟାକି ଫକୀରମୋହନ ସେନାପତିଙ୍କ କାହାଣୀକୁ ନେଇକି ବିଶେଷ କରିକି ମୁଭିଟି ଯେଉଁ ସୁଟିଂ ଚାଲିଛି। ଏବେ ସାରା ଓଡ଼ିଶାରେ ସୁଟିଂ ଚାଲିଛି। ଆଶା ଅଛି ସେ ମୁଭିଟି ବହୁତ ଜଲ୍ଦି ସୁଟିଂ ସାରିକି ପୁଣି ତାର ପ୍ରଡକ୍ସନ୍ ଟିମ୍ ତରଫରୁ ମାନେ ଟ୍ରେଲର ବା ମୁଭି କେବେ ରିଲିଜ୍ ହେବ, ତାର ସବୁ ଅପଡ଼େଟ୍ ଦେବେ। ତ ଗରିବର ସାଥୀ ବା ଆମ ସମସ୍ତଙ୍କର ଯେଉଁ ଅସୁବିଧା ସମୟରେ ଯିଏ ସାଥ ଦେଇଥିଲେ, ତାଙ୍କ ମୁଭି ଗୋଟେ ବଡ଼ ଗୋଟେ ଓଡ଼ିଆ ଫକୀରମୋହନ ସେନାପତିଙ୍କର ଗୋଟେ ଭଲ ଷ୍ଟୋରିକୁ ନେଇକି ସେମାନେ ବେସ୍ କରିକି ଗୋଟେ ମୁଭି ଆଣୁଛନ୍ତି। ତ ଆମେ ସମସ୍ତେ ତାଙ୍କୁ ସପୋର୍ଟ କରିବାର ଅଛି। ଏବଂ ବହୁତ ଦର୍ଶକ ମଧ୍ୟ ମାନେ ମଧ୍ୟ ଆଶାରେ ଥିବେ, ଭାଇଙ୍କର ମୁଭି ବହୁତ ଦିନ ହେଲା ଆସିନାହିଁ। ସେଇଟା ଠିକ୍ କଥା। ତାଙ୍କର ୟା ପୂର୍ବରୁ ମୁଭି ଆସିଥିଲା ପୁଷ୍କରା, ଯେଉଁଟାକି ଅଲ୍ ଓଡ଼ିଶାରେ ପୁରା ଚହଳ ସୃଷ୍ଟି କରିଥିଲା। ଆପଣମାନେ କହିପାରିବେ, ସେଇଟା ସୁପରହିଟ୍ ପ୍ରାୟ ହେଇଥିଲା, ଯେଉଁଥିରେ ଆପଣ ମୁଭି ଦେଖିଥିବେ, ବହୁତ ଭଲ ଷ୍ଟୋରି ଆଉ ପୁରା ଶୋ ଗୁଡ଼ା ପୁରା ହାଉସଫୁଲ୍ ଯାଉଥିଲା। ଏବେ ତାଙ୍କ ନେକ୍ସଟ ଅପକମିଂ ମୁଭି ଆସୁଛି ରାଣ୍ଡିପୁଅ ଅନନ୍ତା। ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ଆଉ ପ୍ରାୟ ଦର୍ଶକ ବନ୍ଧୁମାନେ ବା ତାଙ୍କ ଫ୍ୟାନ୍ ମାନେ କହିପାରିବେ, ଯେଉଁ ଏବେ ଆସୁଛି ରାଣ୍ଡିପୁଅ ଅନନ୍ତା, ସେ ମୁଭିଟି ତାଙ୍କର ଯେଉଁ ୱେଟ୍ ଗେନ୍ କରିଛନ୍ତି, ପ୍ରାୟ ପାଖାପାଖି 100 କିଲୋ ପାଖାପାଖି ସେ ୱେଟ୍ ଗେନ୍ କରିଛନ୍ତି, ଯେଉଁଥିରେ ତାଙ୍କ ପେଟ ପୁରା ବଡ଼ ହେଇଯାଇଛି। ଏବଂ ପ୍ରାୟ ଲୋକ କହୁଛନ୍ତି, ଏଇଟା ଏଡ଼ିଟିଂ ବା ସବୁ ଏଡ଼ିଟିଂ କରିକି ଏଇଭଳିଆ କରିଛନ୍ତି। ତାପରେ ସବ୍ୟ ଭାଇ ବି କହିଛନ୍ତି ଯେ ତାଙ୍କ ପେଟକୁ, ସବ୍ୟ ଭାଇ ମଧ୍ୟ ତାଙ୍କ ଫ୍ୟାନ୍ସ ମାନଙ୍କୁ କହିଛନ୍ତି, ଏଇଟା ଏଡ଼ିଟିଂ ଜମାରୁ ବି ନୁହଁ, ଏଇଟା ବହୁତ ମେହନତ କରିକି ଆଜି ଏତିକି ମାନେ ମୁଁ ଖାଇକି ଆଜି ଏଇଭଳିଆ ପେଟ କରିଛି। ତ ସେ ତାଙ୍କ ଡାଉଟ୍ ବି ମଧ୍ୟ କ୍ଲିୟର କରିଛନ୍ତି। ତ ଦର୍ଶକ ବନ୍ଧୁ, ଆଶା ଅଛି ମୁଭିଟି ଜଲ୍ଦି ମାନେ ସୁଟିଂ ସାରିକି ଜଲ୍ଦି ଅପଡେଟ୍ ତାର ଦିଅନ୍ତୁ ଏବଂ ରିଲିଜ୍ କରନ୍ତୁ। ଆଶା ଅଛି ଏ ମୁଭିଟି ମଧ୍ୟ ବହୁତ ଆଗକୁ ବହୁତ ଯିବ ଏବଂ ଭଲ ବ୍ୟବସାୟ କରିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି। ଏଇଭଳିଆ ଅପଡେଟ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।